ସମଗ୍ର ଦେଶରେ ପ୍ରାୟତଃ ଲୋକମାନେ ଘରେ କୁକୁର ପାଳିଥାନ୍ତି, କିନ୍ତୁ ଭାରତବର୍ଷରେ ଏମିତି କିଛି ଜାଗା ଅଛି ଯେଉଁଠିକି ଲୋକମାନେ କୁକୁର ମାଂସ ମଧ୍ୟ ଖାଇଥାନ୍ତି। ଆପଣ କୁକୁରମାନଙ୍କୁ କେବେ ପୂଜା କରାଯାଉଥିବା ଜାଣିଛନ୍ତି କି? କଥାଟା ଅଡ଼ୁଆ ଲାଗିଲେ ବି ସତ, କିନ୍ତୁ ଆମେ ଆପଣଙ୍କୁ କୁକୁରଙ୍କ ବିଷୟରେ ଏମିତି କିଛି କହିବୁ ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଛତିଶଗଡ଼ ଅନ୍ତର୍ଗତ ରାଜନନ୍ଦ ଗାଁରେ ମନ୍ଦିରରେ ଦେବାଦେବୀଙ୍କ ସହିତ କୁକୁର ପୂଜା ପାଉଛନ୍ତି। ସେହି ସ୍ଥାନଟିକୁ କୁକୁର ଦେବ ମନ୍ଦିର ନାମରେ ମଧ୍ୟ ନାମିତ କରାଯାଇଛି। ମନ୍ଦିରରେ ଶିବଲିଙ୍ଗ ସହ ମନ୍ଦିରର ଚତୁଃପାର୍ଶ୍ୱରେ ସାପ ମଧ୍ୟ ପୂଜା ପାଉଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଶିବଲିଙ୍ଗ ସମ୍ମୁଖରେ ବୃଷଭ ପୂଜା ପାଇବା ପରିବର୍ତ୍ତେ ପୂଜା ପାଉଛନ୍ତି କୁକୁର। ତେବେ ଗାଁ ଲୋକଙ୍କ କହିବା କଥା, ଯଦି କାହାକୁ କୁକୁର କାମୁଡ଼ିଥାଏ ତେବେ ସେହି ମନ୍ଦିରକୁ ଆସିଲେ ବିନା ଚିକିତ୍ସାରେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି।